ଚଳିତ ବାତ୍ୟା ଋତୁରେ ପ୍ରଥମ ବାତ୍ୟା ସୃଷ୍ଟି ହୋଇଛି। ଆରବ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ଶକ୍ତି। ଉତ୍ତର ପୂର୍ବ ଆରବ ସାଗରରେ ଥିବା ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ଏହି ବାତ୍ୟାର ନାଁ ଶକ୍ତି ରଖାଯାଇଛି। ଶ୍ରୀଲଙ୍କା ହିଁ ନାମକରଣ କରିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ଶକ୍ତି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଆରବ ସାଗରରେ ଥିବା ବାତ୍ୟା ଶକ୍ତି ଏବେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ଏବେ ଦ୍ୱାରକାଠାରୁ 260 କିଲୋମିଟର ଦୂରରେ ପଶ୍ଚିମ ଦକ୍ଷିଣ ପଶ୍ଚିମରେ ରହିଥିବା ବେଳେ ପୋରବନ୍ଦରଠାରୁ ପଶ୍ଚିମରେ 320 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ପ୍ରଥମ ଗତି କରିବ। ଏହାପରେ ବାତ୍ୟା ଶକ୍ତି ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ସହ ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଭୀଷଣ ବାତ୍ୟା ଭାବେ ଶକ୍ତି ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଅକ୍ଟୋବର 5 ବେଳକୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ତେବେ ବାତ୍ୟା ଶକ୍ତି କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ବର୍ତ୍ତମାନ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିନାହିଁ। ତେବେ ବାତ୍ୟା ପାଇଁ ଆରବ ସାଗର ଅଶାନ୍ତ ରହିବ। ଗୁଜରାଟ ଓ ଉତ୍ତର ମହାରାଷ୍ଟ୍ର ଉପକୂଳରେ ପବନର ବେଗ ଅଧିକ ରହିବ। 5 ସନ୍ଧ୍ୟାରୁ ଅଧିକ ଶାନ୍ତ ହେବ କେନ୍ଦ୍ରୀୟ ଆରବ ସାଗର। ତେଣୁ 6 ତାରିଖ ପର୍ଯ୍ୟନ୍ତ ଆରବ ସାଗରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ବାତ୍ୟା ଶକ୍ତିକୁ ନେଇ ଓଡ଼ିଶା ପାଇଁ କୌଣସି ବିପଦ ନାହିଁ। ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଅବପାତ ରହିଥିବା ବେଳେ ଦୁର୍ବଳ ହେବାରେ ଲାଗିଛି। 12 ଘଣ୍ଟାରେ ଅବପାତ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସଂଲଗ୍ନ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ଆଶଙ୍କା ନଥିବା ବେଳେ ଘଡ଼ଘଡ଼ି ବର୍ଷା ନେଇ ଉତ୍ତର ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। Bureau report, RCN Odia.